ଏ ଯୋଉ ଧଳା ପଥର ଗୁଡା କଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଅମଲେଟ୍ ଦେଖୁଛନ୍ତି ତ, ତ ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି ବହିଆ ଡ୍ୟାମ୍କୁ ଏତିକି ପର୍ଯ୍ୟନ୍ତ ପାଣି ଥିଲା ଏଇ ଲେବଲ୍ରେ, ତ ପାଖାପାଖି ପାଣି ଧରିନିଅନ୍ତୁ 20 ଫୁଟ୍ ତଳକୁ ପଳେଇଛି। କ'ଣ ପାଇଁ ଏଠି ଯେଉଁ ଅଛି ସେପଟେ ଗେଟ୍ ଅଛି ଏଇଟା ପୁରା ଖୋଲା ହୋଇଯାଇଛି, ଚାଷ ପାଇଁ ପାଣି ଚାଲିଛି, ବର୍ଷା ଟିକେ ଏପଟେ କମ୍ ହେଉଛି ବର୍ତ୍ତମାନ। ଦେଖନ୍ତୁ ପାଣି ଥିଲା ଏପଟେ, ଏଇ ଯେଉଁ ବର୍ଷା ବେଳେ ବି ପାଣି ଏପଟେ ଆସୁଥିବ, ଝରଣା ପାଣି ଯାହା ବି ସେଥିପାଇଁ ଟିକେ ଓଦା ଅଛି ଏପଟେ। କିନ୍ତୁ ଯେମିତି କହିଲି ପାଣି ପୁରା ଖୋଲି ଦିଆହେଇଛି ବର୍ତ୍ତମାନ, ତ ଏପଟେ ରୁଆ ପୋତା ଚାଲିଛି, ପାଣି ଦରକାର। ଏଇଟା ଏତିକି ଏରିଆ ଅଛି, ସେପଟେ ସେମିତି ଆଉ ବେଶୀ ଦୂରକୁ ନାହିଁ। ସେପଟେ ଯେଉଁ ଝରଣା ପାଣି ବୋହିକି ଆସୁଛି ଏଠି ରହୁଛି, ଏପଟେ ସେମିତି ଯେଉଁ ଝରଣା ପାଣି ବୋହିକି ଆସୁଛି ଏଠି ରହୁଛି, ହେଲା। ଗତଥର ଟିକେ ଅଧିକ ପାଣି ଥିଲା, ଟିକେ ଅଲଗା ଅଲଗା ଲାଗୁଥିଲା। ଏଇ ଯେଉଁ ଧଳା ପଥର ଗୁଡ଼ା କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଏଇଟା ତ ଗଭୀର ନୁହଁ, ଏମିତି ସ୍ଲୋପ୍ ହେଇକି ଅଛି, ମାନେ ପୁରା ପାଣି ତଳେ ହିଁ ଅଛି, ପୁରା ପଥର ଫୁଲ୍। ନୂଆ ପ୍ଲାଣ୍ଟେସନ୍ ହେଇଛି, ବେଶୀ ବଡ଼ ହେଇନି ଗଛ ସବୁ। ମୁଁ ସେପଟେ ମଝିକି ଯିବି, ସେପଟେ ମଝିରେ ଟିକେ ମୋତେ ଅଲଗା ଟାଇପ୍ର ଲାଗୁଥିଲା ସାମ୍ନାରୁ। ଏଠି ଦେଖନ୍ତୁ ରାସ୍ତା ଅଛି ଜଙ୍ଗଲ ଭିତରକୁ, ଏପଟେ ଆରାମସେ ଯାଇହେବ। ଆଉ ଚୁଲି ସାଇଡ଼୍ରେ ବହୁତ ଆଡ଼େ, ମାନେ ଏପଟେ ପୁରା ପିକନିକ୍ ସ୍ପଟ୍ଟା ଏ ସାଇଡ଼୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ ବହୁତ କମିଯାଉଛି, ଭ୍ୟୁଜ୍ ଆସୁଛି କିନ୍ତୁ ଲାଇକ୍ ବହୁତ କମିଯାଉଛି। ଆପଣ ମିନିମମ୍ ଯେଉଁମାନେ ଦେଖୁଛନ୍ତି ଲାଇକ୍ ବଟନ୍ ଦବାଇବା କିଛି କଷ୍ଟ ନୁହଁ, ଫ୍ରି ବି ପୁରା ଆରାମସେ ଦବାଇ ପାରିବେ, କିଛି ଅସୁବିଧା ନାହିଁ। ଓକେ, ମୁଁ ଏଇ ସାଇଡ଼୍କୁ ଦେଖୁଥିଲି, ଦେଖନ୍ତୁ ଏପଟେ କେମିତି ହେଇଛି, ଏଠି ଛାଇ ଅଛି ଟିକେ, ଏଇ ସାଇଡ଼୍ଟା ଦେଖନ୍ତୁ, ଏଇଟା ଟିକେ ଫାଙ୍କା ଏରିଆ ଅଛି। ସେଠି କିଛି ଥିଲା ଭଳିଆ ଲାଗୁଛି, ଦେଖିବା ଯିବା ସେପଟକୁ। ସେପଟେ ଗୋଟେ ଝରଣା ଏପର୍ଯ୍ୟନ୍ତ ପାଣି ବୋହୁଛି ସେପଟେ, ମାନେ ପାଣି ଅଛି ଝରଣାରେ। ସେପଟେ ବଡ଼ ଚଟାଣଟା ଦେଖାହଉଥିଲା, ମୁଁ ସେଇଠିକି ଯାଉଛି। ସେ ସାଇଡ଼୍ରେ ଦେଖନ୍ତୁ ସେ ମୂଷା ଦୁଇଜଣ କାଠ, ଶୁଖିଲା କାଠ ବୋଧେ, ଶୁଖିଲା ଡାଳ ମେଞ୍ଚେ ନେଇକି ଯାଉଛନ୍ତି ଜାଳ ପାଇଁ। କିଛି ପିଜୁଳି ଫିଜୁଳି ଗଛ ହେଇଥିଲେ ଖାଇଥାନ୍ତି ଟିକେ, ଦେଖାଯାଉଛି ପିଜୁଳି ଗଛ ଭଳିଆ କିନ୍ତୁ ପିଜୁଳି ଗଛ ନୁହେଁ, ଏଗୁଡ଼ା ସବୁ ପୁଣ୍ଟିଆ ଗଛ ଯେଉଁ କହନ୍ତି ସେ ଗଛ ଅଛି, ଆଉ ଶାଳ ଗଛ ଅଛି, ଶାଗୁଆନ ବି କିଛି କିଛି ଅଛି, ସବୁ ମିଶିକି ଅଛି ବହୁତ ସାରା ଗଛ। ଓକେ, ଏଇ ପଥରଟା ଦେଖାହଉଥିଲା, ଏଇଟା ବଡ଼ ପଥର ଖଣ୍ଡ ଗୋଟେ ଅଛି।
ଏପଟେ ଦେଖନ୍ତୁ ପାଣି ଆସୁଛି, ଝରଣା ଲାଗିଛି ଏଠି, କଣ୍ଟିନ୍ୟୁଅସ୍ ଗୋଟେ ଝରଣା ଅଛି, ପାଣି ଆସୁଛି ଏପଟେ। ଫାଇନାଲି ଏପଟେ ମୋତେ ଝରଣା ମିଳିଗଲା, ଆଉ ମୁଁ ଡାଳ ଗୋଟେ ଖୋଜୁଥିଲି ସେଇଟା ବି ମୋତେ ମିଳିଗଲା। ଏଇ ଡାଳ ମୋର ଦରକାର ଅଛି ଦୁଇଟା। ଏଇଟା ଆଉ ଗୋଟେ ଦେଖିବା, କେଉଁଠି ଯଦି ପଡ଼ିଥିବ ଭାଙ୍ଗି ଭାଙ୍ଗିକି ତ କାଟିଦେବେ। ଏତେ ଛୋଟ ଗଛ କାଟିବା ଠିକ୍ ନୁହଁ, ଯେଉଁମାନେ ବି କାଟି ଦେଉଛନ୍ତି ଠିକ୍ ନୁହଁ ଜମା। ଆରେ ଆରେ ଦେଖନ୍ତୁ ସେଇଟା ରହିଲା ସେ ଡ୍ୟାମ୍, ଏପଟେ ପାଣି ଯାଉଛି ଆଉ ସେ ଭିତରୁ ଆସୁଥିବ, ବହୁତ ଭିତରୁ ଆସୁଥିବ ଝରଣା, କାରଣ ପାହାଡ଼ ବହୁତ ଦୂରରେ ଅଛି। ଦେଖନ୍ତୁ ଚାରିପଟେ ପୁରା ପାହାଡ଼ ଅଛି, ସେଠି ଗୋଟେ ଚଉଡ଼ା ପଥର ଅଛି ଦେଖୁଛନ୍ତି ତ, ଟେଣ୍ଟ ଲଗେଇବ ଏଠି ଲାଗୁଛି, ଗଛ ବି ଅଛି ଏଇଠି ବାନ୍ଧିବା। ସେଇଟା ଆକ୍ଚୁଆଲି ଗୋଟେ କଫି ମଗ୍ଟା, ମୁଁ ସେଠି ଜୁସ୍ ନେଇକି ପଳାଇ ଆସିଛି, ଥର୍ମାଲ ଫ୍ଲାସ୍କ ଭଳିଆ ଟିକେ ଅଛି, ଥଣ୍ଡା ଯଦିଓ ବେଶୀ ନାହିଁ କିନ୍ତୁ ଠିକ୍ଠାକ୍ ଅଛି। ତ ଟିକେ ଜୁସ୍ ପିଇ ସାରିଲା ପରେ ଏଠି ପାଲ ଲଗେଇବା, କାମ ବହୁତ ଅଛି। କିଏ କାଟିଲା କାରଣ ମୋର କାମରେ ଆସିଗଲା। ଏଟା ବି ଦେଖିବା ଦରକାର ପଡ଼ିଲେ କାମରେ ଲଗେଇଦେବା। ଏପଟେ ମୁଁ କିଛି ବାନ୍ଧିନି, ଦେଖନ୍ତୁ ପଥର ଅଟକେଇଛି ହେଲା, ତ ଏ ଧାରରେ ଏପଟେ ଅଟକେଇଛି। ଏଇଟା ମୁଁ ଦୀପଠୁ ଶିଖିଥିଲି, ମୋ ଭାଇଠୁ ଶିଖିଥିଲି, ବଢ଼ିଆ ଟେକ୍ନିକ୍। ଟିକେ ଛାଇ ମିଳିଗଲା, ଯାହା ଯାହା ଦରକାର ସବୁ କାଟିଦେଲେଣି। ତ ପାଖ ମାର୍କେଟରୁ ଆଣିଥିଲି ମୁଁ ବିଲାତି ଆଉ କାକୁଡ଼ି, ଲଙ୍କା, ଅଣ୍ଡା ଅଛି। ଆଜି ଗୋଟେ ରେସିପି ହେବ, ଅଣ୍ଡାରେ ହିଁ ରେସିପି ହେବ, ଆଉ ଚିକେନ୍ କେତେ ଥର କରିବି, ଅଣ୍ଡାରେ କ'ଣ କରିବି ନା, ମୁଁ ଅଣ୍ଡାକୁ ଟିକିଏ ମୋଟା କରିକି ଆମ୍ଲେଟ୍ କରିଦେବି, ଆମ୍ଲେଟ୍ କରିକି ତାକୁ ପିଆଜ ଆଉ ବିଲାତି ମସଲା ଦେଇକି ଆମ୍ଲେଟ୍ ତରକାରୀ କରିଦେବି ହେଲା।
ଆଉ ମୁଁ ଏଥିରେ ଅଛି ଘରୁ ନେଇ ଆସି କିଛି ବଏଲ୍ଡ ରାଇସ୍, ମାନେ ଭାତ ନେଇ ଆସିଛି ହେଲା। ଲାଗୁଛି ବର୍ଷା ହେଲା ବେଳେ, ଟିକେ ବର୍ଷା ହେଲେ ବି ଟିକେ ଭଲ ଲାଗିବ ଯେ, ଗରମ ଟିକେ ବହୁତ ଜୋରରେ ହେଉଛି। ଦେଖନ୍ତୁ ଲାଗୁଛି ଯେମିତି ମୁଁ ଗଛରେ ପୁରା ବାନ୍ଧିଛି, ମୁଁ ସେଠି ପୋତି ଦେଇକି ପଳେଇବି, ସେଇଟା ଗଛ ହେଇଯିବ। ପୁଣି ପାଣି ପାଇଁ ମୋତେ ଆକ୍ଚୁଆଲି କିଛି ଚିନ୍ତା କରିବା ପାଇଁ ପଡ଼ିବ। ମୁଁ ଗୋଟେ ମିଳେ କ୍ୟାରି ବ୍ୟାଗ୍ ପଲିଥିନ୍ରେ 5 ଲିଟରର, କିନ୍ତୁ ପ୍ରୋବ୍ଲେମ୍ ହୁଏ ତାକୁ ଧରିକି ଆଣିବା ଟିକେ ଅସୁବିଧା ହେବ, ସେଇଥିପାଇଁ ମୁଁ ବଟଲ୍ ୟୁଜ୍ କରୁଛି, କନଜରଭେସନ୍ ଅଫ୍ ୱାଟର। ଏତିକି ସବୁ ଧୁଆଧୁଇ ସବୁ କିଛି ହେଇଯିବ ଏତିକିରେ। ବାସନ କାଢ଼ିଦିଏ, ମସଲା ଅଛି, ଅଦା ରସୁଣ ପେଷ୍ଟ ଅଛି। ଓକେ, କାକୁଡ଼ି ପକେଇବାର ନାହିଁ, କାକୁଡ଼ି ଆଣିଛି ମୁଁ ଖାଇବା ପାଇଁ, କାକୁଡ଼ି କେଉଁଥିରେ ପଡ଼ିବ ସେମିତି ନାହିଁ ହେଲା। କାକୁଡ଼ି ଟିକେ କାଟିଦେ, କାକୁଡ଼ିଟେ ଖାଇବା। ତ ଆଜିକାଲି ମୁଁ ଟିକେ ବେଶୀ ଗୀତ ଶୁଣା ହେଉଛି, ଆପଣ ଯଦି ଜାଣିଥିବେ ସଣ୍ଡେ ସସ୍ପେନ୍ସ ବେଙ୍ଗଲୀ ଲାଙ୍ଗୁଏଜ୍ରେ ଗୋଟେ ଷ୍ଟୋରି ଆସେ, ତ ପ୍ରାୟ ସମୟରେ ମୁଁ ସେଇଟା ହିଁ ଶୁଣେ। ମାନେ ଯେତେବେଳେ ଗାଡ଼ିରେ ଚଲାଉଥାଏ, 100-200 କିଲୋମିଟର ଚଲାଇ ମୋତେ ଜଣାପଡ଼େନି, ଏଇଥିପାଇଁ ଖାଲି ଗୋଟେ ବଡ଼ ବଡ଼ ଷ୍ଟୋରି ଲଗେଇଦିଏ। ଗାଡ଼ି ଚାଲିଥିବ, ଷ୍ଟୋରି ଚାଲିଥିବ, ଜଣା ବି ପଡ଼େନି, ରାସ୍ତା କଭର୍ ହେଇଯାଏ। ବଢ଼ିଆ କାକୁଡ଼ି, ଏଠି ପୁରା ଏତେ ସାଇଲେଣ୍ଟ କହିବାର ନାହିଁ, ବୁଝୁଛନ୍ତି ତ, କେହି କୁଆଡ଼େ ନାହାନ୍ତି। ଆଉ ଏଠି ସାଉଣ୍ଡଟା ବହୁତ ବଢ଼ିଆ ଅଛି, ଝରଣା ସାଉଣ୍ଡଟା। ତ ମୁଁ ଅଣ୍ଡା ଅମଲେଟ୍ ପ୍ରଥମେ କରିଦେଉଛି, ତାପରେ ମସଲା କରିବା। ଆଉ ଗୋଳେଇ ଦେଉଛି ଭଲ କେଟାକୁ, ପୁରା ମସ୍ତ ଅଣ୍ଡାଟା ହେଇଛି। ଓହୋ, କ'ଣ ଦେଖାଯାଉଛି ଦେଖନ୍ତୁ, ଅମଲେଟ୍ ଦେଖୁଛନ୍ତୁ, 3ଟା ଅଣ୍ଡାର ଅମଲେଟ୍। ମୁଁ ରାସ୍ତାରେ ବି ଆସିଲା ବେଳେ ପଚାରିଲି ଗୋଟେ ଦୁଇଟା ଦୋକାନରେ, ସେଭଳିଆ ଛୋଟ ଖଡ଼ିକା ମୋତେ ମିଳିଲାନି, ତ ବାଧ୍ୟ ହେଇକି ପଳେଇ ଆସିଲି। ତ ପିଆଜ ଟିକେ ମୋଡ଼ିଯାଉ, ଲୁଣ ପକେଇଦେବି, ତାପରେ ବିଲାତି ଦେଇଦେବି।
ଖାଲି 3 ଲଙ୍କା ଥ ଯଥେଷ୍ଟ। ପିଆଜ ଟିକେ ମୂଳି ଆସିଲାଣି ତ ଟମାଟୋ ପକାଇ ଦେଉଛି ମୁଁ। ତ ସ୍ଲାଇଡ୍ ହଳଦୀ ଆଉ ଲୁଣ ପକାଇ ଦେଇଛି ଆଉ ଷ୍ଟିୟର୍ କରିଦେଇଛି। ମସଲା କଷିଲା ପରେ ଟିକେ ପାଣି ଦେଇଦେଇଛି। ହଁ ଲଙ୍କା ବି ପକାଇ ଦେଇଛି, କଷିଯିବ ମସଲାଟା। ତ ମସଲା ପୁରା କଷିଗଲାଣି, ମୁଁ ବର୍ତ୍ତମାନ ପାଣି ଦେଇଦେଉଛି, ତାପରେ ଆମ୍ଲେଟ୍କୁ ପିସ୍ କରିକି ପକାଇଦେବି। ହଉ ମୁଁ ଅଣ୍ଡା ଏଠି କାଟିଦେଇଛି, ଛୋଟ ଛୋଟ ପିସ୍ କରି କାଟିଦେଇଛି, ତାକୁ ପକାଇ ଦେଉଛି ତରକାରୀରେ। ଏଇଟା ଥାଉ ଭାତରେ, ମୁଁ ଶୁଖିଲା ଆମ୍ଲେଟ୍ ଗୋଟେ ଖାଇବା ଆଉ। ଟିକିଏ ଖାଲି ଫୁଟିଯାଉ, ତାପରେ ମୁଁ ଖାଲି ବନ୍ଦ କରିଦେବି, ଆଉ ଗୋଟେ ମିନିଟ୍ ମ୍ୟାକ୍ସିମମ୍। ତ ବହୁତ ବଢ଼ିଆ ଚଢ଼େଇଟେ ସାଉଣ୍ଡ କରୁଛି ଏ ସାଇଡ଼୍ରେ। ତ ଦେଖନ୍ତୁ ପାଣି ଟିକେ ଦେଇଥିଲି, ଓମଲେଟ୍ ପୁରା ପାଣି ଟାଣି ନେଲା, ଆଉ କଲର୍ ବି ଭଲ ପଳାଇ ଆସିଲା। ମୁଁ ଭାବୁଥିଲି ଯେମିତି ଏତେ ବି ଖରାପ ନୁହଁ, ଆଉ କଲର୍ ବହୁତ ବଢ଼ିଆ ପଳାଇ ଆସିଛି। ତ ଖାଇବା ମୁଁ ବାଡ଼ିଦେଇଛି, ରାଇସ୍ ଅଛି, ଅଣ୍ଡା କରି ଅଛି, ହେଲା ତାଉରି ଅଛି, ବହୁତ ସାରା ଅଛି। ମୁଁ 3 ପିସ୍ ନେଇଛି, 5 ପିସ୍ ଟୋଟାଲ୍ ପକାଇଥିଲି, ଆଉ ଫ୍ରାଏଡ଼୍ ବି ଅଛି ଆଉ ରାଇସ୍ ବି ଅଛି। ତ ଠିକ୍ ଅଛି, ସବୁ ତ ସରିଲାଣି, ତ ଟାଇମ୍ ସେଇ 3:15-20 ହେଲାଣି। ବର୍ଷା ତ ହେବା ଲାଗୁନି, ସେମିତି ଗୁଳୁଗୁଳି ଜୋର କିନ୍ତୁ ହେଉଛି, ଯଦି ବି ବର୍ଷା ହେବ ଲେଟ୍ରେ ଅଛି। ତ ମୁଁ ତ ୱେଟ୍ କରିଥିଲି ଟିକେ ବର୍ଷାକୁ, ବର୍ଷାଟା ହେଲାନି। ତ ଯାହା ବି ହଉ, କ୍ୟାମ୍ପିଂ ବଢ଼ିଆ ରହିଲା, ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ୟା ପୂର୍ବରୁ ବି ମୁଁ ଏଠି ଯେମିତି କହିଲି କ୍ୟାମ୍ପିଂ କରିଥିଲି, ବହିଆ ଡ୍ୟାମ୍ ଯେଉଁ ଦେଖିବେ ଆପଣ, ପୂର୍ବ ଭିଡ଼ିଓ ଲିଙ୍କ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ ଆଉ ସ୍କ୍ରିନ୍ରେ ବି, ତ ଆପଣ ଆଇ ବଟନ୍କୁ କ୍ଲିକ୍ କରିକି ପୂର୍ବ ଭିଡ଼ିଓ ବି ଦେଖିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ, ତ ଲାଇକ୍ କରନ୍ତୁ,
कमेंट करूँ आयार करूँ आदि एजाए चैनल को सब्सक्राइब करना निश्चय सब्सक्राइब करनी तो आ गोटे कथा आप जब मत एजाए इनस्टाग्राम फॉलो करना तो निश्चय फॉलो करनी कहीं जहाँ भी लेटेस्ट अपडेट रोचे राइडिंग हो कैंपिंग हो जहाँ भी रोचे सब मुझे इनस्टाग्राम स्टोरी आउ रिल्स दूची तो बहुत बढ़िया बढ़िया फोटोज अच्छी रिल्स अच्छे आप देखिपर तो ठीक अच्छे थैंक्स फॉर वाचिंग। तो यहाँ कटा होता कम आसला पड़ था जहाँ दरकार हम से निजी मत कड़े कड़े जावाप पड़ो ये सर्ट हम ताठा अधिक बुला अच्छे किपटे जावा कष्ट बोधे देखिए एपट देखुं तो कि पथर सब खड़ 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 सब देख घंटी बड़ा सौ से तले अच्छे गोड़ खस तौक पड़े देख पूरा घंटी बड़ा साउंड हो ओके बहुत हो गला बहुत घंटी बजाई दे एपट चट्टान देख कम अच्छे पथर टा अलग टाइप रहा एपटे खंडी खंडी पथर लेयर लेयर हो सेपट देख कम आईल मेघ भद्रक रु बेस बट न भद्रक रु से 45 किलोमीटर भितर मेठ चल गाड़ी मुझे सेठी रखी बाप रे मेघ देखु आर एपट को जना पड़नी किसी ए सैड्रे देखु मुझ बहुत तले थी से जना पड़ ना बंधु सेपटे अच्छे से घड़ घड़ एपटे मार्च तो वर्षा है ना कौन व्यू देखु से सैड छेचुची वर्षा मुझे मेघ हब हब ये देख पानी जाऊँ सेपटे